ନାଁ କାହ୍ନୁ ଚରଣ ଦାସ, ଘର ବାଲେଶ୍ୱର ଜିଲ୍ଲା ବାଲିକୁଟି। ଆମେ ଏଇ ସୋଲାର ବିଷୟରେ କଥା ହେବା। ମୁଁ ଏଇଥିପାଇଁ ଡାକିଛି, ଦିବାକର ବାବୁଙ୍କୁ ଡାକିଛି। ତାଙ୍କର ଭଲ ଗୋଟେ ମିନି ଅଛି ସେଲ, ସେ ବିଷୟରେ ସେ ସୋଲାର ଲଗେଇବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ସେ କଥା ହେବେ। ମୁଁ ତାଙ୍କୁ ପଚାରୁଛି, ଦିବାକର ତୁମେ ଯେଉଁ ପମ୍ପ ଚଲାଉଛ ସେଇଥିରେ ତୁମର ଇଲେକ୍ଟ୍ରିରେ ଚଲାଉଛ, ବର୍ତ୍ତମାନ ଆମେ ଚାହୁଁଛେ ତୁମେ ଗୋଟେ ସୋଲାର ଲଗେଇକି ସେଇଟା ଚଲେଇବା ପାଇଁ, ତୁମର କିଛି ଅଭିଯୋଗ ଅଛି କି? ଅଭିଯୋଗ କିଛି ନାହିଁ ଯେ ସୋଲାର ବିଷୟରେ ଆମେ ତ କିଛି ଜାଣିନାହିଁ, ତଥାପି ସୋଲାରର କେତେ ଜଳ ବାହାରିବ, କେତେ ମାତ୍ରାରେ ଚାଷ ହୋଇପାରିବ ଏବଂ ସୋଲାର ବ୍ୟାଘାତ କରିବ କି ନାହିଁ ଥୋଡ଼ବେଳେ, ଏଗୁଡ଼ାକୁ ସବୁ ଆମେ ଜାଣିନାହିଁ କିନ୍ତୁ ଜାଣିବା ଉଚିତ। କିନ୍ତୁ ମୁଁ ଯାହା ବୁଝିଲି ସୋଲାର ବିଷୟରେ, ପାଣିର ପ୍ରେସର କମ୍ ଏବଂ କେତେଗୁଡ଼ା ମୋଟର ଚାଲିପାରିବ ସେ ବିଷୟରେ କମ୍ପାନୀ ସହିତ ଆମେ ଆଲୋଚନା କଲେ ସେ ବିଷୟରେ ଆମେ ଜାଣିବା, ଯଦି ତାହେଲେ ଆମେ ଗୋଟେ କରିବା ପାଇଁ ଇଚ୍ଛା କରୁଛୁ। ତାହେଲେ ତୁମର ଯେତିକି କହିବା କଥା ହେଉଛି ଇଲେକ୍ଟ୍ରିରେ ଯେତିକି ପାଣିଟା ସାପ୍ଲାଏ ଦେଇପାରୁଛି, ସୋଲାର ଲଗିଲେ ସେତିକି ସାପ୍ଲାଏ ଦେଇପାରିବ ନାହିଁ ବା ସେତିକି ଏକର ଜମି ଚାଷ କରିପାରିବ ନାହିଁ, ଚାଷ ବଞ୍ଚେଇ ପାରିବ ନାହିଁ ବୋଲି ତୁମ ମନର ଧାରଣା। ସୋଲାର ଉପରେ ସେତିକି ତୁମର ଅଭିଜ୍ଞତା ବର୍ତ୍ତମାନ ସୁଦ୍ଧା ନାହିଁ, ଏବଂ ଯେଉଁ କମ୍ପାନୀମାନେ ଲଗେଇଛନ୍ତି ସେମାନେ ଚାଇନାରେ ଲଗେଇଛନ୍ତି ଏବଂ କମ୍ ପାଣି ସାପ୍ଲାଏ କରୁଛି, ତେଣୁ ତୁମର ସେଇ ସୋଲାର ଉପରେ ଭରସା ରହୁନାହିଁ। କିନ୍ତୁ ଆମେ ଯଦି ବର୍ଷା ପାଇବ ସାଢ଼େ ସାତ ଗୁଡ଼ା ମୋଟର ଚାଲିବ କି ସାମସର 150 ଫୁଟ ରୋଡ଼ ଟାଣିବ, ତାହେଲେ ଆମେ ଯଦି ହେବ ତ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛୁ। ତାହେଲେ ଆମେ ଯଦି ତୁମକୁ ଭଲ କମ୍ପାନୀ ବା ଦେଶ ବିଦେଶରୁ ଯଦି ଭଲ କମ୍ପାନୀ ଜିନିଷ ଆଣିକି ତୁମର ପ୍ରୋଜେକ୍ଟଟା ଆମେ କରେଇବା ଏବଂ ମାସେ ତୁମକୁ ଛାଡ଼ି ଦିଆଯିବ, ମାନେ କଣ୍ଟିନ୍ୟୁ ଗୋଟେ ମାସ ଆମେ ପଇସା ପତ୍ର କିଛି ତୁମ ପାଖରୁ ନିଆଯିବନି, ତୁମେ ଆମର ଗୋଟେ ମାସର ପାଣିଟାକୁ ଚଲେଇଲା ପରେ ଦେଖିକି ତାପରେ ଯଦି ତୁମକୁ ଭରସା ହୁଏ ତାହେଲେ ଆମ ପାଖରୁ ତୁମେ ପ୍ରୋଜେକ୍ଟଟା ନେବା ପାଇଁ ରାଜି ଅଛ କି? କେଉଁ କମ୍ପାନୀ ଆସୁଛି ଏବଂ କେମିତି ତାକୁ ୟୁଜ୍ କରାଯିବ, ତା ବ୍ୟାଟେରୀଟା କେତେ ହର୍ସ ରହୁଛି, ଆଉ ଏ ବିଷୟରେ ଆମ ଧାରଣା କମ୍, ଏ ବିଷୟରେ ଟିକେ ଆମକୁ ବୁଝାଇଲନି। ହଁ, ସେଇଟା ଭଲ କମ୍ପାନୀର ଜିନିଷ ଅଣା ହେଉଛି ଏବଂ ତାର ଗ୍ୟାରେଣ୍ଟି ସହକାରେ ଆମେ ଚଲାଉଛୁ। ୱାନ୍ ସହିତ ସୋଲାର ଫିଟିଂ କରିକି ଦେବା ଏବଂ 25 ବର୍ଷର ଗ୍ୟାରେଣ୍ଟି ଆମେ ଲୋକମାନଙ୍କୁ ଦେଉଛେ, କଷ୍ଟମରମାନଙ୍କୁ ଦିଆଯାଉଛି 25 ବର୍ଷ ଗ୍ୟାରେଣ୍ଟି। 25 ବର୍ଷ ଭିତରେ କୌଣସି ଅସୁବିଧା ସୁବିଧା ହେଲେ ଆମେ ରିଟର୍ଣ୍ଣ ନେବା ପାଇଁ କମ୍ପାନୀ ସହିତ ଚୁକ୍ତି କରିଛେ। ହେଲେ ମୁଁ କହିବି ନା ନା, ସୋଲାର ଚାଲୁ କଲେ ନା, ସୋଲାରଟା ଯଦି ଲାଗିବ କେତେ ପ୍ରକାର ଚାଲିପାରିବ ଏବଂ ସୋଲାର ଯେଉଁ ଜିନିଷ ରହୁଛି ତାର ଗ୍ୟାରେଣ୍ଟି ତ ଆପଣ ଦେଲେ କି ଫେରି ନେବେ, ଏଇଟା କହୁଛନ୍ତି ନା। ସପୋଜ୍ ଚାଷ ବେଳେ ଯଦି ବିପଦ ଘଟିବ ଆମେ କେତେ ଦିନ ଭିତରେ ପାଇପାରିବା କି କେତେ ଦିନ ଚାଷ ମରିଯିବ ନା, ସେ ବିଷୟରେ ଆମେ ଟିକେ ଜାଣିନି, ସେ ବିଷୟରେ ଟିକେ ଅଭିଜ୍ଞତା। ହଁ, ସେ ବିଷୟରେ ମୋର ଯଦି ବା ସେତେ ଧାରଣା ନାହିଁ, ତେଣୁ ଏ ବିଷୟରେ ଆମେ ଆଉ ଉପର ଲୋକଙ୍କୁ ଆମେ ଡାକିଛେ, ଏ ବିଷୟରେ ସେ ଶିବାଜୀ କହିବେ। ଆଉ ଗାଁରେ କେମିତି ବ୍ୟବହାର ହେଉଛି? ହଁ, ସୋଲାର ବିଷୟରେ କହିବା ଯେ ଆମ ଗାଁରେ କୁଆଡ଼େ କୁଆଡ଼େ ବ୍ୟବହାର ହେଉଛି ସେସବୁ, ଏଇ ସୋଲାର ଲାଇଟ୍ ଗୁଡ଼ା ଘରେ ଲଗାଉଛନ୍ତି, ସୋଲାର ଯେଉଁ ଏମର୍ଜେନ୍ସି ଲାଇଟ୍ ସେଗୁଡ଼ା ଲଗାଉଛନ୍ତି, ଚିଙ୍ଗୁଡ଼ି ଚାଷ ପାଇଁ ଲଗାଉଛନ୍ତି, ପମ୍ପ ଚଲାଉଛି, କିନ୍ତୁ ଚଲାଇଲା ପରେ ସେମାନେ ବେଶୀ ଦିନ ଲାଷ୍ଟିଂ କରିପାରୁନାହାନ୍ତି ଏବଂ ତାଙ୍କର ଅକାମି ହୋଇଯାଉଛି, ସେଇଥିପାଇଁ ସେମାନେ କମ୍ପ୍ଲେନ୍ କରୁଛନ୍ତି ଆଉ ସୋଲାର ଉପରେ କୌଣସି ଭରସା ରଖୁନାହାନ୍ତି। ଆମେ ଯଦି ଭଲ କମ୍ପାନୀ ବା ଭଲ ଜିନିଷ ଦିଆଯିବ ସେମାନେ ନେବା ପାଇଁ ଆଗ୍ରହ ଅଛନ୍ତି। ଆମ ଘରେ ଗୋଟେ ସୋଲାର ଲାଇଟ୍ ଗୋଟେ ନିଆଯାଇଛି ଗୋଟେ ଗ୍ରୁପ୍ ମାଧ୍ୟମରେ, ସେ ସୋଲାରଟାକୁ ବର୍ତ୍ତମାନ ଆମର ଚାର୍ଜ ଗୋଟେ ବର୍ଷ ରଖିଲା ନାହିଁ, ତାପରେ ଆମେ ତାକୁ ରିଟର୍ଣ୍ଣ ଦେଲେ, ସେମାନେ ପୁଣି କମ୍ପାନୀରୁ ହାଇଦ୍ରାବାଦରୁ ସାରିକି ଆମ ଘରକୁ ପୁଣି ପଠାଇଲେ, ଏବେ ଚାର୍ଜ ରଖୁଛି, ଏବେ ଚାଲିଛି ଠିକ୍। ତାପରେ ଆମକୁ ସେ ସୋଲାରଟା SSK ଫାଇନାନ୍ସର ଏଗୁଡ଼ା ସବୁ ଦେଇଥିଲେ, ତେଣୁ ଗ୍ରୁପ୍ ମାଧ୍ୟମରେ L&T ଫାଇନାନ୍ସ ବି ଦେଇଥିଲା, ସେଟା ଆମର ଗୋଟେ ସପ୍ତାହକୁ 80 ଟଙ୍କା ଲେଖାଏଁ କିସ୍ତି ନେଇକି ସେମାନେ 2000 ଟଙ୍କା ଆମଠୁ ଆଦାୟ ନେଲେ ଏବଂ ସେଟାକୁ ଗୋଟେ ବର୍ଷର ଗ୍ୟାରେଣ୍ଟି 2 ବର୍ଷର ଗ୍ୟାରେଣ୍ଟି ଦେଇଥିଲେ ଯେ ଆମେ ଯେତେବେଳେ ଖର୍ଚ୍ଚ ମାନେ ଖରାପ ହୋଇଯିବ ସେହି ସମୟରେ ଆମେ ତାକୁ ସାରିକି ଦେବା। ଥରେ ଖରାପ ହୋଇଯାଇଥିଲା, ତାକୁ ଆମେ ପଠାଇଲା ପରେ ସେ ଠିକ୍ କରିକି ପୁଣି ଦେଇଛନ୍ତି। ବହୁତ ମହିନ୍ଦ୍ରା କମ୍ପାନୀର DJ ସବୁ ଲାଗିଛି ବଡ଼ ବଡ଼ ଅଫିସରେ ଏବଂ ଘରେ ବି ଲଗେଇଛନ୍ତି, ଚିଙ୍ଗୁଡ଼ି ଝିଲ୍ଲିରେ ଲଗେଇଛନ୍ତି। ସେମାନଙ୍କର 16 ପର୍ ୟୁନିଟ୍ରେ 16 ଟଙ୍କା ଖର୍ଚ୍ଚ ହେଉଛି,
ତେଣୁ ସୋଲାର ବିଷୟରେ ଆମେ ଯେଉଁ ଆଲୋଚନା କରୁଥିଲେ, ସୋଲାର ବିଷୟରେ ଯେଉଁ କଥାଟା ଆମେ ଆଲୋଚନା କରୁଥିଲେ ସେ ବିଷୟରେ ଯେଉଁ ଆମର ଉପର ଅଫିସର ଆସିକି ସେ କହୁଛନ୍ତି 10-12 ଟଙ୍କା ଭିତରେ ଖର୍ଚ୍ଚ ହେବ, ସେଥିପାଇଁ ଆମେ ଚାହୁଁଛେ ସୋଲାର ସବୁ ବ୍ୟବହାର କରିବା ପାଇଁ ଏବଂ ଭଲ ଜିନିଷ ଲଗାଇବା ପାଇଁ ଚାହୁଁଛେ। ଯଦି ବ୍ୟବହାର କରୁଛେ ଆମେ ଜାଣିପାରୁଛେ, ବର୍ତ୍ତମାନ ଯେଉଁ ସମାଜରେ ଶିକ୍ଷିତ ପିଲାମାନେ ହେଲେନି ସେମାନେ କହୁଛନ୍ତି ବର୍ତ୍ତମାନ ଆମେ ଚୁଲିରେ କାଠ ନ ଜାଳିକି ଗ୍ୟାସ୍ ବ୍ୟବହାର କରୁଛେ ଏବଂ ଜେନେରେଟର୍ ନ ଚଳେଇକି ଧୂଆଁର ଯେଉଁ ପ୍ରଦୂଷଣ ସେଟାକୁ ବ୍ୟବହାର ବନ୍ଦ କରିକି ଆମେ ସୋଲାର ବ୍ୟବହାର କରିବା ପାଇଁ ଚାହୁଁଛେ। ସମୁଦ୍ର ପାଖ ଆମ ଅଞ୍ଚଳ, ସେଣୁ ସମୁଦ୍ର ମାଡ଼ି ଆସିବା ପାଇଁ ଲୋକଙ୍କର ଭୟ ରହୁଛି, ସେଇଥିପାଇଁ ସେମାନେ ସୋଲାର ଅଧିକାଂଶ ଲୋକ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି।